ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ସେମିତି ଭଲ ଅଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା କେବଳ ଆଜିର ୱାନକେକ୍ ଆପଣମାନଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଆଶୀର୍ବାଦ ପାଇଁ। ଆଶା କରୁଛି ଏମିତି ଭଲ ପାଇବା, ଆପଣମାନେ ସବୁବେଳେ ହିଁ ମୋତେ ଦଉଥିବେ। ଟାଇମ୍ ହେଲାଣି 4:30। ବା ଏଠି ମାନବୀର ଆମର ରେଡ଼ି ହେଉଛି, ଆଉ ଲିପଣା ବି ଏଠି ପୁରା ରେଡ଼ି, ଆଉ ଏଠି ବିଶ୍ୱଜିତ ପୁରା ରେଡ଼ି ଅଛି, କ୍ୟାରମ୍ ଖେଳୁଛି, ଛୋଟ ପାଟିଟା ହବ। ତ ଫାଇନାଲି ଆମେ ବର୍ତ୍ତମାନ ଆସିକି ହୋଟେଲ ପାଖରେ ପହଞ୍ଚି ଯାଇଛୁ ସମସ୍ତେ, ଆଉ ଏଇଠି ଦେଖିପାରୁଛେ ସେଲ୍ଫି ଉଠିବା ପାଇଁ ଦେଖା ହେଇଛି। ତ ବର୍ତ୍ତମାନ ଆମର ଏଠି ଅର୍ଡ଼ର ଏବେ ଦିଆ ହେଇଯାଇଛି, ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ଭିତରେ କ'ଣ କରୁଛନ୍ତି ସମସ୍ତେ। ବାବା ଭିତରେ ସମସ୍ତେ ବସି ସାରିଲେଣି, ଆଉ ଏଇଠି ଦେଖିପାରୁଥିବେ ଲେଖା ହେଇଛି ହାପି ନ୍ୟୁ ଇୟର 2023, ବହୁତ ସୁନ୍ଦର। ଏଇଠି ଆମର ସମସ୍ତେ ବସିଛନ୍ତି, ମାନବୀର ମୋବାଇଲ ଥିଲା। ଏଇଠି କାନ୍ଥରେ ବଢ଼ିଆ ବଢ଼ିଆ ଫଟୋ ସବୁ ଲାଗିଛି, ଏଇଠି ବାଲେଶ୍ୱର ଷ୍ଟେସନ ଫଟୋ ଲାଗିଛି ଗୋଟେ, ଆଉ ଏପଟ ରାଇଟ୍ ସାଇଡ଼୍ର ଲାଗିଛି ଓଡ଼ିଶୀ ଡ୍ୟାନ୍ସର ଗୋଟେ ଫଟୋ ଲାଗିଛି, ଲେଫ୍ଟ ସାଇଡ଼୍ର ଏଠି ଆମର ଲାଗିଛି ଚାନ୍ଦିପୁର ଯେଉଁଟା ଡିଆର୍ ଡିଓ କ୍ଷେପଣାସ୍ତ୍ର ଘାଟି ତା ଫଟୋ ଗୋଟେ ଲାଗିଛି। ତ ଏଠି ଦେଖିପାରୁଥିବେ ଭାଇ ଆମର ଚାଉମିନ୍ କେତେ ମସ୍ତ ବନାଉଛନ୍ତି, ବାଦରେ ଆମର ଚିକେନ୍ ପଡ଼ିଲା, ଆମର ଚାଉମିନ୍ ବନା ହେଇଗଲାଣି, ବର୍ତ୍ତମାନ ଚାଉମିନ୍ ଆସିଯିବ। ତ ବର୍ତ୍ତମାନ ଆମର ଚାଉମିନ୍ ଆସି ପହଞ୍ଚି ଯାଇଛି, ବା ସମସ୍ତଙ୍କ ପାଇଁ ମିଳିଗଲା, ଦେଖନ୍ତୁ କେତେ ମସ୍ତ ଦେଖାହେଉଛି, ପୁରା ମସ୍ତ ହେଇଛି ଚାଉମିନ୍ଟା। ବା କି ଲୋକ ଭାଇ, ଯେଉଁଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପାଣି ଉତାରିଲେ ଓପି ଟେଷ୍ଟ ହେଇଛି ଭାଇ, ବହୁତ ବଢ଼ିଆ ଟେଷ୍ଟ ହେଇଛି, ସମସ୍ତେ ଆସ ରେ ଫଟୋ ଉଠେଇବେ ଆସ। ଆମର ଖାଇବା ପିଇବା ସରିଲା, ଆଉ ସବୁ ଆସିକି ବାହାରେ ଏଇଠି ଫଟୋ ଉଠଉଛନ୍ତି, ଦେଖ ଦେଖ ଲିପ ନେଇ ଫଟୋ ଉଠଉଛନ୍ତି, ଆଉ ଗୋଟେ ଛୁଆ ତରଫରୁ ଆମକୁ ସେ କହିଛି ଦବ ଗୁପଚୁପ ପାର୍ଟି, ଆଉ ବର୍ତ୍ତମାନ ଆମେ ଗୁପଚୁପ ଦୋକାନ ପରେ ଆସି ପହଞ୍ଚିବ, ତୁମ ପାଇଁ ଟିକେ ଆଖୁ ପାଣି ଆସିବ, ଖଟା ବାହାରିଲ ପଡ଼ିବ ଟିକେ ଆଖୁ ପାଣି ଗୁପଚୁପ ନାହିଁ, କେହି ଆମେ ଧରିନ ଇଏ ଗୋଟେ ଧରିକି ଛିଡ଼ା ହେଇ କହିନି ରଖିଦେ। ଫେମସ୍ ଗୁପଚୁପ ଦୋକାନ ଇନ୍ ଭୀମପୁରା, ଆଜି ଆମେ ଖାଇବା ବାହୁବଳି ଗୁପଚୁପ, ଦେଖନ୍ତୁ ସତ୍ୟମ ଦାସ ଫାଷ୍ଟ ଟ୍ରାଏ କରିସାରିଲାଣି, ତାପରେ ଦେଖିବା ଆମେ ବାହୁବଳି ଗୁପଚୁପ ଏଇଠି ଅଛି, ଏଇଟା ହଉଛି ପାମ୍ପୁଡି ଖାଇ ଦେଇସାରିଲାଣି, ଏଇଟା ହେଲା ସ୍ପେଶାଲ ଖଟା ପାଣି, ଏଇଟା ହଉଛି ସ୍ପେଶାଲ ଖଟା ପାଣି ଦହି ମିକ୍ସ। ଟିକେ ବାଲେଶ୍ୱର ଆସି ଏଇ ଭାଇଙ୍କ ଠାରୁ ଗୁପଚୁପ ଖାଇ ଦେଖନ୍ତୁ, ଭାଇଙ୍କ ଗୁପଚୁପ ଅଲଗା ହିଁ ଟେଷ୍ଟ। ତ ହଷ୍ଟେଲରେ ପହଞ୍ଚିବା ଟାଇମ୍ ଆମର ବହୁତ ଲେଟ୍ ହେଇଗଲାଣି, ତ ଯିବା ଏବେ ହଷ୍ଟେଲ, ଦେଖିବା ୱାର୍ଡେନ୍ ସାର୍ଙ୍କ ରିଆକ୍ସନ୍ଟା କ'ଣ ହଷ୍ଟେଲ ପହଞ୍ଚିଯିବା। ତ ଫାଇନାଲି ଆସିକି ଆମେ ହଷ୍ଟେଲରେ ପହଞ୍ଚିଗଲୁ, ଆଉ ଆଜି ବହୁତ ହି ମଜା ମସ୍ତି ହେଇଗଲା, ଆଉ ଭିଡ଼ିଓଟି କେତେ ଶୁଣିବା ଦେଖିବାରୁ ଧନ୍ୟବାଦ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।